ଆସନ୍ତୁ ଦେଖିବା ଆଜିର ଖାଇବା। ଆଜିର ଖାଇବା କ'ଣ କ'ଣ ସବୁ ମୁଁ ରୋଷେଇ କରିଛି, ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ହିଁ ଜାଣିପାରିବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ମୁଁ ଆଜି କ'ଣ କ'ଣ ରୋଷେଇ କରିଛି। ଆପଣମାନେ ଦେଖନ୍ତୁ, ଯେହେତୁ ବାଡ଼ିରେ କୁନ୍ଦୁରି ହେଉଛି ଆଉ ଆଳୁ, କୁନ୍ଦୁରି ଆଳୁ ଟିକେ ଭାଜି ନେଲି। କୁନ୍ଦୁରି ଆଳୁ ଭଜା ପ୍ରସ୍ତୁତ ହେଇଗଲା। ତାପରେ ଆପଣମାନେ ଦେଖନ୍ତୁ, ପୁଣି ଥରେ ତେଲ ପକାଇଲି। ତେଲ ପକାଇକି ଫୁଟଣ ଲଙ୍କା ପକାଇକି ଶାଗ ଟିକେ ରଖିଥିଲି, ବାଡ଼ିରେ ହେଉଛି ବି, ଶାଗ ବି ଟିକେ ଭାଜି ନେଲେ। ଆପଣମାନେ ଦେଖିପାରୁଥିବେ, ହେଇଗଲା ମୋର ଶାଗ ଭଜା ପ୍ରସ୍ତୁତ। ଆପଣମାନେ ଏ ଭିଡ଼ିଓଟି ଜାଣିପାରୁଥିବେ କି ନାହିଁ ମୁଁ ତ ଜାଣିନି। ଯେହେତୁ ତେଲ ଫୁଟଣ ଲଙ୍କା ପକାଇ ଦେଇକି ମୁଁ କ'ଣ କଲି ନା ବଢ଼ି ତା ଦେହରେ ଛାଡ଼ି ନେଲି। ବଢ଼ି ଛାଡ଼ି ଦେଇକି ଇଏ ହେଉଛି କି ଫଳ, ଆପଣମାନେ କମେଣ୍ଟରେ କହିବେ। ଯେହେତୁ ଇଏ ଖଟା ଲାଗେ, ସେଥିପାଇଁ ମୁଁ ବଢ଼ି ଦେଇକି ୟାକୁ ଖଟା କରି ନେଇଛି। ଏଇଟା ଯେଉଁ ଫୁଲ ପକେଇଲି, ଏଇଟା କି ଫୁଲ, ଆପଣମାନେ କମେଣ୍ଟରେ କହିବେ। ଏ ଫୁଲ ଆଉ ବଢ଼ି ଆଉ ଏ ଫଳକୁ ପକେଇକି ମୁଁ ଖଟା କରିନେଲି। ଯେହେତୁ ସେ ଖଟା, ସ୍ୱାଦ ଅନୁସାରେ ଟିକେ ଚିନି ଦେଇଦେଲି, କାହିଁକିନା ଖଟା ମିଠା ଯେମିତି ଲାଗିବ ସେଥିପାଇଁ ମୁଁ ଚିନି ଦେଇଦେଲି। ହେଇଗଲା ମୋର ଖଟା ତରକାରୀ। ଏବେ ମୁଁ କ'ଣ କଲି ନା ବେସନ ଟିକେ ତେଲରେ ଭାଜି ନେଇକି ଆଳୁ ସନ୍ତୁଳି ଦେଇକି ରଖିନେଲି। ରଖିଦେଇକି ମୁଁ କ'ଣ କଲି ନା କାଶ୍ମୀର ଲଙ୍କା ଟିକେ ଭାଜିଦେଲି। ଭାଜିଦେଲା ପରେ ତା ଦେହରେ ମୁଁ ପିଆଜ କାଟିକି ରଖିଥିଲି, ତାକୁ ବି କିଛି ଛାଡ଼ି ନେଲି। ପିଆଜ ଛାଡ଼ି ସାରିଲା ପରେ ମୁଁ ଆଳୁ ସନ୍ତୁଳି ନେଲି। ଯେହେତୁ ଆଳୁଟା ସନ୍ତୁଳା ହେଇ ଆସିଲାଣି, ହଳଦୀ ପକାଇ ଦେଇକି ମୁଁ ଆଳୁଟାକୁ ସନ୍ତୁଳି ନେଲି। ହେଇଗଲା ମୋର ଆଳୁ ସନ୍ତୁଳା। ଏବେ ଦେଖନ୍ତୁ, ମୁଁ ମସଲା ଛେଚି ନେଇଛି। ଯେହେତୁ ଛେଚା ତରକାରୀ ଟିକେ ଭଲ ଲାଗିବ, ସେଥିପାଇଁ ମୁଁ ମସଲା ଛେଚିକି ହିଁ ରାନ୍ଧେ। ଆଉ ପିଆଜ କାଶ୍ମୀର ଲଙ୍କା ଯେଉଁ ଭାଜିକି ଜାରିକି ରଖିଥିଲି, ସେଟା ବି ସେ ମସଲାରେ ଦେଇଦେଲି। ଦେଇଦେଇକି କାଟିକି ରଖିଥିବା ଟମାଟୋକୁ କଷିଦେଲି। କଷା ହେଇଗଲା ପରେ ମୁଁ ତା ଦେହରେ ଆଳୁ ଛାଡ଼ିଦେଲି। ଆଉ ଆପଣମାନେ ଦେଖୁଥିବେ, ଯେହେତୁ ଆଳୁ କଷି ହେଇଗଲା, ମୁଁ ପାଣି ଦେଇଦେଲି। ପାଣି ଫୁଟିଗଲା ପରେ ମୁଁ କ'ଣ କଲି ନା ତା ଦେହରେ କାଟିକି ରଖିଥିବା ବେସନ ବଢ଼ାକୁ ମୁଁ ତା ଦେହରେ ପକାଇ ନେଲି। ହେଇଗଲା ମୋର ପ୍ରସ୍ତୁତ। ଆଉ ଆପଣମାନେ ଦେଖିପାରୁଥିବେ, ଥାଳିରେ ଯେଉଁ ଖାଇବା ବାଢ଼ିଥିଲି ସେଇଟା ମୋର ଟପିର, କାହିଁକିନା ଆପଣମାନେ ଜାଣିଥିବେ ମୋର ଟପି ଯେହେତୁ ଅଛି, ତାକୁ ଆଗେ ଖାଇବାଟା ଦେଇ ଆସିଲି। ଦେଇ ଆସିକି ମୁଁ କ'ଣ କଲି ନା କଦଳୀ ପତ୍ରରେ ବାଢ଼ି ନେଲି ଖାଇବା। ଆପଣମାନଙ୍କୁ କଦଳୀ ପତ୍ରରେ ଖାଇବା ଭଲ ଲାଗେ କି ନାହିଁ, କମେଣ୍ଟ ମାଧ୍ୟମରେ କହିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।